ନାଇଁ, ରୋଡ୍ ସେଫ୍ଟି କାଉନସିଲ୍ରେ ଆମେ ଯେଉଁ ବିଭିନ୍ନ କାରଣରୁ ଆକ୍ସିଡେଣ୍ଟର ହାରଟାକୁ ବଢ଼ୁଛି ସେଥିପାଇଁ ସମସ୍ତେ ପ୍ରାୟ ଉଦ୍ବେଗ ପ୍ରକାଶ ସେଥିପାଇଁ କରିଥିଲେ ଏବଂ ସେ ଯେଉଁ ବିସ୍ତୃତ ଆଲୋଚନା ସବୁ ହୋଇଥିଲା। ବିଭିନ୍ନ ରୋଡ଼ର ଯେଉଁ କାମ ଫାମ ଠିକ୍ରେ ହେଉନାହିଁ, ଠିକ୍ ସମୟରେ ହେଉନାହିଁ, ସିଏ ଗୋଟେ ମଧ୍ୟ ପ୍ରମୁଖ କାରଣ। ତାଙ୍କର ବ୍ଲାକ୍ ସ୍ପଟ୍ ଗୁଡ଼ାକ ଅଛି ଚିହ୍ନଟ କରିକି ତାକୁ ଯେଉଁ କରିବା ପାଇଁ ଯେଉଁ ବିଭିନ୍ନ କଥା ରହିଛି, କିଛି ତ ହେଇଛି ଆଉ ଯେଉଁ ସମ୍ପୂର୍ଣ୍ଣ ଭାବରେ କିଛି ହେଇନାହିଁ ସେ ଗୋଟେ ମଧ୍ୟ କାରଣ। ତା ସାଙ୍ଗରେ ଆମର ଯେଉଁ ଟ୍ରମା କେୟାର ସେଣ୍ଟର ଗୁଡ଼ାକ ଯେଉଁ ଅଛି ଆକ୍ସିଡେଣ୍ଟ ପରେ ତାକୁ ଯେଉଁ ଇମିଡ଼ିଏଟ୍ ଚିକିତ୍ସାର ସୁଯୋଗ ଦେବା କଥା ସେଗୁଡ଼ାକ ମଧ୍ୟ ଫଙ୍କସନ୍ ହେଇନାହିଁ ସେଇଟା ସ୍ୱାସ୍ଥ୍ୟ ବିଭାଗ ତେଣୁ। ଏମିତି ଅନେକ କଥା ଯେଉଁ ରହିଛି ସେ ବାବଦରେ ବିସ୍ତୃତ ଆଲୋଚନା ହେଲା ଏବଂ ତାକୁ କଡ଼ାକଡ଼ି ଭାବରେ କେମିତି କାର୍ଯ୍ୟକାରୀ ହେବ ସେ ବାବଦରେ ଆଲୋଚନା ହେଇକି ନିଷ୍ପତ୍ତିରେ ନିଆ ହେଇଛି ଯେ ଖୁବ୍ ଶୀଘ୍ର ଯେଉଁ ଯେଉଁ ଆମର ଯେଉଁ ଆବଶ୍ୟକତା ଅଛି ରୋଡ଼ ଆକ୍ସିଡେଣ୍ଟର ହାରଟାକୁ କମେଇବା ପାଇଁ, ଯେଉଁଟାକି ଆମେ ଆମ ରାଜ୍ୟ ବହୁତ ପରିମାଣରେ ଆକ୍ସିଡେଣ୍ଟ ଇଏରେ ଆମେ ଅଛୁ, ବହୁତ ବଢ଼ିଛି ଆମର। ସେ ଦୃଷ୍ଟିରୁ ଆମେ ତ କମେଇବା ପାଇଁ ବିଧିବଦ୍ଧ ଭାବରେ ବିସ୍ତୃତ ଭାବରେ ସବୁ ବିଭାଗ ଆମର ଯେଉଁ ଥିଲେ ବିଭାଗ କର୍ମକର୍ତ୍ତା, ଏ ଯେଉଁ ରୋଡ଼ ଯେଉଁ PWDର ଯେଉଁ NHA ବାଲା ଥିଲେ, ଆମର ଷ୍ଟେଟ୍ ହାଇୱେ ବାଲା ଥିଲେ, ସମସ୍ତଙ୍କ ସାଙ୍ଗରେ ବିସ୍ତୃତ ଆଲୋଚନା ହେଇଛି। ନାଇଁ ସେଥିପାଇଁ ମଧ୍ୟ କୁହାହେଇଛି ଯେ ଯାହା ଅଛି ନିୟମରେ ଯେଉଁ ରହିଛି ଯେ ଜାତୀୟ NHA ସାଇଟ୍ ଗୁଡ଼ାକ ଯେଉଁ ଆମ୍ବୁଲାନ୍ସର ସେବା ମଧ୍ୟ ଯୋଗାଇବା କଥା ସେଗୁଡ଼ାକ ମଧ୍ୟ କେମିତି କରା ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ବିସ୍ତୃତ ଆଲୋଚନା ହେଇଛି। ନାଇଁ ନିର୍ଦ୍ଦେଶ ନିଶ୍ଚିତ ଭାବରେ ଦିଆହେଇଛି, ବହୁତ ଜୋରରେ ଆଲୋଚନା ସେଗୁଡ଼ା ହେଇଛି। ବିଶେଷ କରି ଏବେ ଯେଉଁ ଆମର ଅନୁଗୁଳ ସମ୍ବଲପୁର ରାସ୍ତା ତା'ର ଦୁରାବସ୍ଥା ପାଇଁ ଆଜି ଷ୍ଟ୍ରାଇକ୍ ହେଇଛି, ମାନେ 12 ଘଣ୍ଟିଆ ଷ୍ଟ୍ରାଇକ୍ ମଧ୍ୟ କରିଛି। ସେ ବାବଦରେ ବିସ୍ତୃତ ଆଲୋଚନା ହେଇଛି, ଖୁବ୍ ଶୀଘ୍ର ସେମାନେ କାର୍ଯ୍ୟକ୍ରମ ସାରିବେ 2022 ସୁଦ୍ଧା କେମିତି ଭାବରେ ସେଥିପାଇଁ ଆଲୋଚନା ହେଇଛି। ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଖୁବ୍ ଶୀଘ୍ର ସେ କାମଗୁଡ଼ା ସାରିବା ପାଇଁ। ବିଶେଷ କରି ଆମ ଷ୍ଟେଟ୍ ହାଇୱେ ଅଛି, ନ୍ୟାସନାଲ୍ ହାଇୱେ ଅଛି, ତାକୁ ବେଶୀ ଗୁରୁତ୍ୱ ଦିଆହେଇଛି, ସେମାନଙ୍କ ସାଙ୍ଗରେ ଆଲୋଚନା କରାହେଇଛି।